ଦେଖ ତ ବିନା ଉଇଲରେ ମୁଇଁ ତୁନ ତୁନା ନା ରାନ୍ଧେ ହେନ୍ତେ ଖାଇବୁ ନୁନ ଧରି କରି ହବ ହେ ପିଲେ ଉଇଲ ସରକାର କାଁ ଲାଗି ହେନ୍ତେ କିରି ରେଟ ବଢେଇଛେ ମୋର ମାଇଜି ରେ ତୁନ ନା ରାନ୍ଧବାର ବିନା ଉଇଲ ଥି ମୁଇଁ ଭୁକା ମରି ଯାଉଛେ ଆମେ କାଁ କର୍ମ ଆମେ ଆନ୍ଦୋଳନ କର୍ମା କାଁ ବୋଲୁ ଛରେଡି ତ ଆ ବୋଲେ କରି କର୍ମା ହୋ ଏ ସରକାର ତୋର ନେତା ମନ୍ତ୍ରୀ ମାନେ ହଲ ଧରି ଧରି କିରି ଉଲି ଚାଷ କରି କିରି ଆମକୁ ଉଇଲ ଦଉନ ବୁଆଗ ଜେନି ସବେ ରେଟ ବଢେଇ ଦେଲୁ ନ ଚାଲ ହେଟା କାହିଁ ଯାଉଛେ ଯେ କାଁ ଜାନବ କାହିଁ ଯାଉଛେ ଯେ ପିଆଜ କେଜି 60 ଟଙ୍କା ବାପର ଦିନେ ନା ଶୁଣି ଥାଇ ଏସୁ ହବା 100 ଟଙ୍କା କେ ଜାନ 150 200 ବି ହେଇ ଯାଇ ପାରେ ଦେଖ ତ ଗୁଠେ ବି ଶୀତଳ ଭଣ୍ଡାର ନାଇଁ କଲା ଇ ସରକାର ଆର ରେଟ ବଢେ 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 ଗରିବ ଦୁଃଖୀ କେ ମାଇଲା ଉଇଲ ଖାଇମି ବେଲେ ଦେଖ ତ ସକାଳୁ ବାସି ଭାତ ନାଇଁ ମିଲବାର ଚାଲ ରେ ଆନ୍ଦୋଳନ କର୍ମା ଚାଲ ମୁଇଁ ଅଣ୍ଡା ଆମଲେଟ ଖାଇମି ଗୋ ମତେ ବନେଇ ଦିଅ ବିନା ଉଇଲ ଥି ଆମଲେଟ ନାଇଁ ହୁଏ ରେ ବାବୁ ତୁମ ପଡିକିରି ଥା ହଁ ସରକାର ଜବାବ ଦେ ଉଇଲ ରେଟ କାହିଁ କି ବଢ଼ାଲୁ ତୋର ବାପର ସମ୍ପତ୍ତି କାଁ ରେ ଏହେ ବାଘ କାଁ ହେଲେ ମୋର ଦଦା ଯାଇଥିଲା ଏମଲେନ ନିକେ ତାହାକେ କହିଲା ହଇ ହୋ ଆଜ୍ଞା ଉଇଲ ରେଟ ତ ହେନ୍ତେଇ ବଢ଼େଇ ଦେଲ ତମେ ଚାଷ କରିକିରି ଘର ଘର ଉଇଲ ଦିଅ ତାରପରେ ଏମଲେ ଥାପଟେ ତ ପିଡି ଦେଲା ମୋର ଦଦା ସେନ ବିହୋସ ହେଇଗଲା ଏ ସରକାର ଯଦି ସବୁ ବ୍ଲକ ରେ ଗୁଟେ ଗୁଟେ ଶୀତଳ ଭଣ୍ଡାର କର୍ତ୍ତା ଲୋକ କାଇଁ ଯେ ଉଲି ହେତେ ଜହ ରେଟ ଦେଖିକି ଖାଇତେ ହ କେଥିନିତେ ଚାଷ କରୁଛନ୍ ଶୀତଳ ଭଣ୍ଡାର ଗୁଣ୍ଡିର କିଛି ନାହିଁ ଭୋଟ ହେଲେ ଖାଲି ଶିକାର ଆର ମଦ ଦଉଛନ୍ ମାନେ ଏ ଦଦା ବଡ଼ ଘଟଣାଟେ ଘଟିଗଲା ବୋ ହା ଦେ ଦେଖନ କେନ୍ତା ହେଇଛି ଯେ ମେଘଙ୍କର ବିକଳ ବହୁତ ଜଲ୍ଦି ପୃଥିବୀ ମନୁଷ୍ୟ ଶୂନ୍ୟ ହେଇଯିବା ଜାଣିଲୁ କି ନାହିଁ କାହାର ଲାଗି ଜାଣିଛୁ ଇ ତାକର ଲାଗି ଦେ ଇ କୀର୍ତ୍ତନଟା କରୁଛନ୍ ଭାଲୁ ବସା କୀର୍ତ୍ତନ ପାର୍ଟି ଇମାନେ ଏନ୍ତା କୀର୍ତ୍ତନ କରୁଛନ୍ ନାଗା ଧୋତି ପିନ୍ଧା ଲୋକକେ ଚଡି ପିନ୍ଧେଇ ଦଉଛନ୍ ବଢିଆ ନାଚୁଛନ୍ ତ ବୋ ଦଦା ବାଙ୍ଗରୁ ଉଠିକା ସବୁ ଭଲ ଲାଗୁଛେ ଇମାନେ ମହାପ୍ରୁ କେ ମହାପ୍ରୁ ବୋଲିକିରି ଆର ରଖିଛନ୍ କେ ଦେଖ ତ ଭିଡିଓ ଆପଣ ମାନେ ସତେ ଯଦି ଭଗବାନଙ୍କର ଭକ୍ତ ଆନ ତ ଭିଡିଓ କେ ଲାଇକ କରି ଦଉନ ଜନା ସମଲେ କମେଣ୍ଟ ରେ ଲେଖୁନ ଟଟା ଢୁଲର କା ସବୁ ଦ ସାଙ୍ଗ ଏ ମହୁଲ ଥି ପୁଥି ସି ଥପ ଥପ ମହୁଲ ଜାର ମଲି କେ ମୋର ଆନୁ ଅଛେ ଜର ଭମରା ଝାଡା ଜାରେ କୀର୍ତ୍ତନ ଦେଖ ପିଲେ ଏ ବୁଆ ଏଟା କେନ୍ତା କୀର୍ତ୍ତନ ଗାଉଛ ହୋ ଦେଖ କୀର୍ତ୍ତନ ଗାହକ ତି କାହୁ ପାଇବୁ ରେ ଭଜ ମନ ଜପ ମନ ହୋ ଜପ ମନ ଝାଡା ଗଲା ବେଲେ ଗଡୁ ଧରିକି ଜୀବନ ହୋ ଭଜ ମନ କେଡେ ସୁନ୍ଦର ସୁନ୍ଦର କୀର୍ତ୍ତନ ପାର୍ଟି ଆମର ଗାଁ କେ ଆଇଛନ୍ ଆର ବଢିଆ କୀର୍ତ୍ତନ କରୁଛନ୍ ଟିକେ ମୁହଁଟା ଲୋଟେ ଦେଖରି ଇ ଫାଲକେ ଦେଖ ଭୁଲ ହେଇଗଲା ଆଜ୍ଞା କୀର୍ତ୍ତନ ଦେଖାବାର ଜାଗା ଥିଲା ଅର୍କେଷ୍ଟ୍ରା ଦେଖାଇ ଦେଲୁ ଦେଖୁନ ଇହାଦେ ଏ ବାହୋ ଇଟା କେନ ଗାର କୀର୍ତ୍ତନ ପାର୍ଟି ବାବୁଠି ଭାଲୁ ବସା କୀର୍ତ୍ତନ ପାର୍ଟି କେନ୍ତା ନାଚୁଛନ୍ ଦେ ଏ ଭଗବାନ ଏତେ ସ୍ପିଡ୍ ରେ ନା ଆସ ଆମର ଗାର ଧୋଙ୍ଗରା ପିଲା ମାନେ ମରିଯିବେ ଭାଲୁ ବସା ବାଲେ ଟିକେ ଧୀରେ ଏ ବାଗ ଭାଲୁ ବସା ବାଲେ ଇଟା କାଣା କରୁଛ ତମର କୀର୍ତ୍ତନ ଦେଖି କରି ମୋର ଛାତି ଟଡଙ୍ଗ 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 କରୁଛେ ମୋର ତା ମୋର ହେଇକିରି ନାଇଁ ନ ବାଲୁ ବସା କୀର୍ତ୍ତନ ପାର୍ଟିର ମାଇଝି ମାନେ କାଏ ମହନି ଲଗେଇ ଦେଲେ ବଢିଆ କୀର୍ତ୍ତନ କରୁଛେ ବୋ ହବ ନାଚ ନେଇ ଯେ ବୋ ଏ ବାଗ ଶେଷ କେ କୀର୍ତ୍ତନ ଥି ଏନ୍ତା ନାଚିବ ବୋଲି କେ ଜାଣିଛେ ବଢିଆ ନାଚୁଛ ଆହୁର ନାଚ କରୁଛନ୍ କୀର୍ତ୍ତନ ଦେଖି ହେନ୍ତା କୀର୍ତ୍ତନ ମୁଇଁ ନାଇଁ ଦେଖେ ବୁଆ ତୁଇ କୀର୍ତ୍ତନ ଦେଖୁଛୁ ଯେ ଆର ଘର କେ ନାଇଁ ଯିବା ବରୁଗିଆ ଜୀବନରେ ଏନ୍ତା କୀର୍ତ୍ତନ ନାଇଁ ଦେଖିଥାଇ ଦେଖବୁ ବେଲେ ପୁଣ୍ୟ ହବା ହା ଦେ ଦେଖ ଇ କୀର୍ତ୍ତନ ପାର୍ଟିର ତଲେ ସବୁ ବୁଝିଲ କି ନାଇଁ ଇଟା ଦେଖିଲେ ପୁଣ୍ୟ ହବା ହୁର ଦେଖ ପହଲା ବୋଲସି କୀର୍ତ୍ତନ ଟୁକେଲ କେ ଦେଖିକିରି ପାଗଲ ତାର ପରେ ପୂଜାରୀ ଗୁଡା କୀର୍ତ୍ତନ କେ ଦେଖିକିରି ପାଗଲ ଇହା ଦେ ବାଲୁ ବସା କୀର୍ତ୍ତନ କେ ଦେଖି କରି ପାଗଲ ହେ ଗଲୁ ଘଟା ଟିକେ ବି ପ୍ରତିବାଦ ନାଇଁ କଲୁ ତ ପାଗଲ କୁକୁରେ ହେନ୍ତାଟା ଦେଖି ଦେଖି କିରି ମଜା ନଉଛେ ବଢିଆ ନାଚୁଛନ୍ ବି ଓଟା କେ ପଡଂ ପାଡଂ ଭଲଉଛନ୍ ଆର ବହୁତ ରେ ତ ପାଗଲ ଲୁଗ ଅଛନ୍ ଯେ ମାନେ ଦେଖୁଛନ୍ ପ୍ରତିବାଦ ନାଇଁ କରବାର ହାଡିର ମାଦେକ ତ ରେଡି କର ସାଙ୍ଗରି ପାତି ମନ୍ଦିର କେ ଯିବା ଭଲ ଗ ତମେ ଏନ୍ତା କାରନାମା କରୁଛ ଭଗବାନ ଜାଣିଲେ ନ ତିରସୁଲ ଭୁସି ଦେବେ କାଲି ଯାଇଥିଲ ଭୁତଲୁ ଭାଟିକେ ଶିକାର ନାଇଁ ପାଇଲ ଯେ ଆଇଲା ବେଲେ ବାଟେ ସାପ କେ ମାରିକିରି ଚାକନା କରିଦେଲ ତମେ ଏହେ ଗୋଲାର କଥା ଗୋଲା ନ ଆଜି ତ ମୁଇଁ ମନ୍ଦିର କେ ଜିମି ହେ କଥା କେ ତୁଇ ଭୁଲି ଯାଗ ବରୁଗିଆ କେ ଯାହା ମନା କଲି ବି ନାଇଁ ମାନଲା ତୁଇ ମନ୍ଦିର କେ ନାଇଁ ଯା ମୁଇଁ ମନା କରୁଛେ ମାନେ ତୁଇ ନାଇଁ ଯାଉ ହେ ଭଗବାନ ହଉ ସେନେ ନାଇଁ ଯେ ଦେଖ ତ ମାଇଝି କେ ବେକାରଟାରେ କହୁଥିଲି ଲୁକି ଲୁକା କିରି ପଲାସି ଏ ବୁଠି କହବୁ ନାଇଁ ରେ କହବୁ ନାଇଁ ମୁଇଁ ମନ୍ଦିର କେ ଯାଉଛେ ଲୁକି ଲୁକା କିରି କହବୁ ନାଇଁ ମନେ ରଖବୁ ରେ ବୁଠି ମୋର ବହୁ ଯଦି ଜାଣିଲା କେନ୍ତା କରବୁ
ए घर पछो बाटू पले आइछे आ तू जानी नै परे गा चिंता नै कर रे बुठी तुई होबो तुई केनता करी मंदिर जाऊ छु देख तो ठोकू छु ना बो किछि सांगरी पाती नै धरी सांगरी पाती का करबी मंदिर के सुंदर सुंदर टुके लाउ छन मोय बे मंदिर जिमी बुआ तोर लागि गुटे तो अछे फेर गुटे आनबु चाल हाय गो मते नै कहि गिरे तमे केनाड भागीथिलो मोय जानु छे तमे टुकेल लेके जाइथिलो ना गो हां रे माई जी जाइथिली जे का करबु केही लाइन नै देले जनकु लाइन मानली जे बुले बुले पिटला आज भरु गया मोर बुआ 5 लाख टुंगार जौतुक देला सब गिली देलु इहा जे मते छाड़ी करी अलका टुकेल मोरी गोली अलका टुकेल माझी देखलो बेला देख तोते सब दिन जेल रे सड़भार के पड़बा आज मुई ओटीवी न्यूज रे आसी करी कहू छे मोर माई जी छोड़ा अलगा केनसी माई जी के नहीं देखे